ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ଠାରୁ ପୁଣି ଥରେ ଇ ଟିକେଟରେ ଲାଗୁ ହେବ ସର୍ଭିସ ଚାର୍ଜ। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଟ୍ରେନ୍ ଯାତ୍ରୀଙ୍କୁ ବଡ଼ ଝଟକା ଦେବାକୁ ଯାଉଛି। ବିମୁଦ୍ରାକରଣ ପରେ ଟ୍ରେନ୍ ଟିକେଟରୁ ସର୍ଭିସ ଚାର୍ଜ ହଟାଇ ଦିଆଯାଇଥିବା ବେଳେ ସେପ୍ଟେମ୍ବର 1ରୁ ଏହାକୁ ପୁଣି ଥରେ ଲାଗୁ କରିବାକୁ ଯାଉଛି ରେଳବାଇ। ଡିଜିଟାଲ ପେମେଣ୍ଟର ପ୍ରଚାର ପ୍ରସାର ପାଇଁ ଏହାକୁ ହଟାଇ ଦିଆଯାଇଥିବା ବେଳେ ଏବେ ଏହାକୁ ପୁଣି ଲାଗୁ କରାଯିବ ଟ୍ରେନ୍ ଯାତ୍ରୀଙ୍କୁ ବଡ଼ ଝଟକା ଦେଇଛି। ବରିଷ୍ଠ ରେଳ ମନ୍ତ୍ରାଳୟ ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ଲାଟଫର୍ମରୁ ବୁକ୍ କରାଯାଉଥିବା ଟିକେଟରେ ସର୍ଭିସ ଚାର୍ଜ ପୁଣି ଥରେ ଲାଗୁ ହେବ। ପୂର୍ବରୁ ଏସି କୋଚ୍ ପାଇଁ 40 ଟଙ୍କା ସର୍ଭିସ ଚାର୍ଜ ନିଆଯାଉଥିବା ବେଳେ ସ୍ଲିପର ପାଇଁ 20 ଟଙ୍କା ସର୍ଭିସ ଚାର୍ଜ ନିଆଯାଉଥିଲା। ବର୍ତ୍ତମାନ ଏହାକୁ କମାଇ ଦିଆଯିବା ସହ ଏବେ ଯାତ୍ରୀ ଏସି କୋଚ୍ ପାଇଁ 30 ଟଙ୍କା ଦେବା ସହ ସ୍ଲିପର ପାଇଁ 15 ଟଙ୍କା ସର୍ଭିସ ଚାର୍ଜ ଦେବେ। ଜିଏସଟି ସହ ଏହାକୁ ମିଶାଯିବ ନାହିଁ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଫ୍ରେଣ୍ଡସ୍, ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଆଉ ଏମିତି ଆପଣଙ୍କ ଇନଫର୍ମେଟିଭ୍ ହେଇଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।